ନିତ୍ୟା କ'ଣ ବନ୍ଦ କରିଦେଲା ନା କ'ଣ ଲାଇନ୍ ପାଇଁ? କହି ଚାଲନ୍ତୁ ଆମେ ଶୁଣିବୁ। ଆମେ ଏମିତି ସନ୍ଧିକ୍ଷଣରେ ଜନ୍ମିତ ଭାଗ୍ୟବାନ ବ୍ୟକ୍ତି ପ୍ରାଚୀନତାକୁ କିଛିଟା ଅଙ୍ଗେ ନିଭାଇ ଆଧୁନିକତାକୁ ଆପଣେଇବାକୁ ବାଧ୍ୟ ହୋଇଛୁ। ଉଗ୍ର ଆଧୁନିକତା ମଧ୍ୟରେ ସନ୍ତୁଳିତ ହୋଇ ଚାଲିଛୁ। ଆଜି ନିତ୍ୟା ଚରିତ୍ର ଜରିଆରେ ଏହିପରି ଏକ ଢଗ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଠିକ୍ ବୋଲି ମନେ କରିଅଛୁ। ତାହେଲେ ଆସନ୍ତୁ ଅତୀତର ଆନନ୍ଦକୁ ମନେ ପକାଇବା। ହଁ, ବନ୍ଧୁ ଲେଖକ ବା ଲେଖିକାଙ୍କ ନାମ ମୋର ଗୋଚରକୁ ଆସିନାହିଁ, ତଥାପି ତାଙ୍କର ଲେଖା ଆମମାନଙ୍କର ଅତୀତର, ତେଣୁ ତାଙ୍କୁ ଆମର ଧନ୍ୟବାଦ। ତେବେ ଆସନ୍ତୁ ଅଳ୍ପ ଟିକେ ଖାଲି ଶୁଣିବା। ଧର୍ମବନ୍ଧୁ ସିନ୍ଦୁର ବିନ୍ଦୁ ପକ୍ଷିଆ କାନ୍ଧୁ ନୈଷ୍ଟିକ ହିନ୍ଦୁ।